ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ଥାନା ଅଞ୍ଚଳରେ ଜଣେ ଯୁବତୀଙ୍କୁ ପ୍ରଥମେ ପ୍ରେମ ଓ ପରେ ପ୍ରେମ ବିବାହ କରି ପ୍ରେମିକ ଫେରାର ହୋଇଯାଇଥିବା ଘଟଣା ଏବେ ଥାନାରେ ପହଞ୍ଚିଛି। ଯୁବତୀ ଜଣକ ଥାନାରେ ଗଲା 2 ଦିନ ହେଲା ଏତଲା ଦେଇଥିବା ବେଳେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଉଥିବା ଅଭିଯୋଗ କରିଛନ୍ତି। ଯୁବକ ଜଣକ ନ ଆସିବା ପର୍ଯ୍ୟନ୍ତ ସେଠାରୁ ଯିବି ନାହିଁ ବୋଲି ଯୁବତୀ ଜଣକ କହୁଥିବା ବେଳେ 2 ଦିନ ହେଲା ଥାନାରେ ଜଗି ବସିଛନ୍ତି। ତା ପ୍ରେମିକାକୁ ପାଇଗଲେ ସେ ଚାଲିଯିବ ବୋଲି କହିଛନ୍ତି। ଆପଣ ହଜବେଣ୍ଡ କିଏ? ମହେନ୍ଦ୍ର ନାହାନ୍ତି। ହଁ, ଏବେ କେତେ ଦିନ ହେଲା ଥାନାରେ ଅଛି? 4 ଦିନ ହେଲା। ମୋତେ ପିଟୁଛନ୍ତି ହେଲେ ଆହୁରି ମୁଁ ଯଦି ମୋତେ 3 ଦିନ ଆଗରୁ ମାନେ ମୁଁ ଏଠି ଶୋଉଥିଲି, କିଛି କିଏ ମାନେ କହୁନଥିଲେ, କିନ୍ତୁ କାଲି ରାତିରେ ମୁଁ ପାର୍ସଲକୁ ଡାକିଲୁ ଆଉ ନଗଲୁରୁ ମୋତେ ବାଡ଼େଇଲେ। କିଏ ବାଡ଼େଇଲେ? ଗୋଟେ ମ୍ୟାମ୍ ଅଛନ୍ତି, ତାଙ୍କୁ ମୋତେ କ'ଣ କ'ଣ ପାଇଁ ମୋ କଥା ଶୁଣୁନୁ, କ'ଣ ପାଇଁ ଘରୁ ପଳାଉନୁ,